ମାନଙ୍କୁ ମୋର ପ୍ରଣାମ ଜଣାଉଛି ଓ ମୋର ପ୍ରିୟ ସହପାଠୀ ମାନଙ୍କୁ ମୁଁ ମୋର ସ୍ନେହ ଜଣାଉଛି। ଆଜି ହରେକୃଷ୍ଣ ମହତଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେ ହରେକୃଷ୍ଣ ମହତଙ୍କୁ ଉତ୍କଳ କେଶବୀ ନାମକ ଆଖ୍ୟାରେ ଆଖ୍ୟା ଦିଆଯାଇଥିଲା। ସେ ଓଡ଼ିଶାର ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଆଗରପଡ଼ା ଗ୍ରାମରେ 1899 ନଭେମ୍ବର 21 ତାରିଖ ଜନ୍ମଗ୍ରହଣ କରିଥିଲେ। ସେ ସପ୍ତଗ୍ରହ ତିଥିରେ ଜନ୍ମଗ୍ରହଣ କରିଥିବାରୁ ଜ୍ୟୋତିର୍ବିଜ୍ଞମାନେ ମତେ ଦେଉଥିଲେ ଯେ ସେ ଜଣେ ଭଲ ମେଧାବୀ ଛାତ୍ର ଓ ତାଙ୍କର ଭବିଷ୍ୟତ ଅତ୍ୟନ୍ତ ଉଜ୍ଜଳ ହେବ। ସେ ଥିଲେ ଆମ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ। ସେ ଓଡ଼ିଶାର 2 ଥର ନିର୍ବାଚନ ହୋଇଥିଲେ ଓ ସେ ଅନୁଗୁଳ ମଧ୍ୟ ଇତିମଧ୍ୟରେ ପରିଚିତ ଥିଲେ। ସେ ତାଙ୍କ ସମୟରେ ସେ ଅନେକ ଗୁଡ଼ିଏ ଉନ୍ନତ କାର୍ଯ୍ୟମାନ ସମ୍ପାଦନ କରିଥିଲେ ଓ 12ଟି ଦୁର୍ଗର ନିର୍ମାଣରେ ସେ ତାଙ୍କର ଭୂମିକା ପ୍ରଧାନ ଥିଲା। ହୀରାକୁଦ ନଦୀବନ୍ଧ ଯୋଜନାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ଜଣେ ଭଲ ସୁଲେଖକ ଓ ସୁଲେଖକ ଓ କୂଟନୈତିଜ୍ଞ, ରାଜନୈତିଜ୍ଞ, ଐତିହାସିକ ଓ ପ୍ରାବନ୍ଧିକ ଭାବରେ ପରିଚିତ ଲାଭ କରିଥିଲେ। ସେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅଧିକ ଭଲ ପାଉଥିଲେ। ସେ 17 ବର୍ଷ ବୟସରେ ନିଜର ମାଟ୍ରିକୁଲେସନ ପରୀକ୍ଷା ପାସ୍ କରିଥିଲେ ଓ ମାଟ୍ରିକୁଲେସନ ପରୀକ୍ଷାର କିଛି ଦିନ ପୂର୍ବରୁ ତାଙ୍କ ମାତାଙ୍କର ମଧ୍ୟ ବିୟୋଗ ହୋଇଥିଲା। ସେ ରେଭେନ୍ସା କଲେଜରେ ନାମ ଲେଖାଇଥିଲେ ଓ ରେଭେନ୍ସା କଲେଜରେ ସେ କଳା ପାଠରେ ନାମ ଲେଖାଇଥିଲେ। ଏହାପରେ ସେ ଗାନ୍ଧୀଜୀଙ୍କ ନୀତିରେ ଅନୁପ୍ରାଣିତ ହୋଇ ସେ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ ଓ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ସେ ଅନେକ ଥର ମଧ୍ୟ କାରାଗାରରେ ଦଣ୍ଡିତ ହୋଇଥିଲେ। ତଥାପି ମଧ୍ୟ ସେ ହାରିଯାଇଥିଲେ ଓ ଆମ ଭାରତର ସ୍ୱାଧୀନତା ପାଇଁ ସେ ଅନେକ ଗୁଡ଼ିଏ ମହାପୁରୁଷଙ୍କ ସହ ସ୍ୱାଧୀନତା ସଂଗ୍ରାମ ଲଢ଼ିଥିଲେ। 1887 ମସିହା ଜାନୁଆରୀ 2 ତାରିଖ ଦିନ ତାଙ୍କର ମୃତ୍ୟୁ ଅକାଳ